ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ସ୍ଥିତ ଅଭ୍ୟାସ ଟେକ୍ନୋ ସ୍କୁଲ ପରିସର ମଧ୍ୟରେ ପୂର୍ବ ପ୍ରସ୍ତୁତି କ୍ରମେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ବିଦ୍ୟାଳୟର ଅଧ୍ୟକ୍ଷ ଦିବ୍ୟ ଦେବାଶିଷ ଦୁବେ, ସଭାପତି ଓ ବିଦ୍ୟାଳୟର ସମ୍ପାଦକ ଲାଡି ତୁକାରାମ ତଥା ଶିକ୍ଷୟିତ୍ରୀ ଗାୟତ୍ରୀ ପଣ୍ଡା ଓ ମୁରଲୀ ଓଡିଙ୍କ ଆବାହକତ୍ୱରେ ଏକ ରଙ୍ଗାରଙ୍ଗ ପରିବେଶ ଥିବା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଇତ୍ୟ ଅବସରରେ ପ୍ରଥମେ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଘିଅ ଦୀପ, ଶୁଭ ନାରିକେଳ ଭାଙ୍ଗି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ତତ୍ପରେ ନିମନ୍ତ୍ରିତ ସମ୍ମାନିତ ଅତିଥିମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ବିଦ୍ୟାଳୟର କର୍ମକର୍ତ୍ତାମାନେ ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥି ତଥା କବିମାନେ ରାଜ୍ୟର କୋଣ ଅନୁକୋଣରୁ ଆସି ସ୍ୱରଚିତ କବିତାମାନ ଗାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ ପାତ୍ର, ତହସିଲଦାର ରାମନାଗୁଡ଼ାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ପଦ୍ମପୁର ତହସିଲଦାର ଶଙ୍କର ବାଗ, ଗଞ୍ଜାମ ଜିଲ୍ଲା ଖଲିକୋଟ ଡିଆଇଇଟିର ପ୍ରଶିକ୍ଷିକା ଜୟନ୍ତୀ ବେହେରା, ସାହିତ୍ୟିକ ଭାଗୀରଥୀ ବେହେରା, ପ୍ରଭାତ କୁମାର ଶତପଥୀ, ରୂପେଶ ସାହୁ, ସୀମାଞ୍ଚଳ କର ବିଆଇଟି ଗୁଣପୁରର ଅବସରପ୍ରାପ୍ତ ଶିକ୍ଷକ ତଥା ସୁସାହିତ୍ୟିକ ପ୍ରତାପ ରାୟ, ଏକାଧାରରେ କବି, ସାହିତ୍ୟିକ, ଶିକ୍ଷକ ଅଶ୍ୱିନୀ ତ୍ରିପାଠୀ, ଦିଲୀପ କୁମାର କର ଓ ରମେଶ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଦୂର ଦୂରାନ୍ତରୁ ଆସିଥିବା କବି ଓ କବୟିତ୍ରୀମାନେ ନିଜ ନିଜର ସ୍ୱରଚିତ କବିତାମାନ ଗାନ କଲା ପରେ ନିମନ୍ତ୍ରିତ ଅତିଥିମାନଙ୍କ କରକମଳରେ ସେମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରାଯାଇଥିଲା। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଖିରେ ଅନ୍ଧପୁଟୁଳି ବାନ୍ଧି ବିଭିନ୍ନ ରଙ୍ଗ, ଅକ୍ଷର, ବସ୍ତୁଗୁଡ଼ିକୁ ଚିହ୍ନି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ, ସ୍ତମ୍ଭୀଭୂତ କରିପାରିଥିଲେ। ଅଭ୍ୟାସ ଟେକ୍ନୋ ସ୍କୁଲ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏଭଳି ଓଡ଼ିଆ ଭାଷା ପ୍ରତି ଅନନ୍ୟ ଉଦାହରଣ ବୋଲି ଏହାର ଆୟୋଜକଙ୍କୁ ଭୂରି ଭୂରି ପ୍ରଶଂସା ଅଞ୍ଚଳବାସୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।